ଜୟ ଶନିଦେବ। ଶୁଭ ଶନିବାର। ଶ୍ୱଶୁରଙ୍କ ମନପସନ୍ଦର ଖାଇବା ବନେଇ ଚାହିଁ ରହିଥାଏ ଶ୍ୱଶୁରଙ୍କ ବାଟକୁ, କେତେବେଳେ ଶ୍ୱଶୁର ଆସିବେ ଆଉ ମୁଁ ବାଢ଼ି ଦେବି। ଏତେ ପରିଶ୍ରମ କରି କରିଛି ରୋଷେଇ ଯେତେବେଳେ, ଶ୍ୱଶୁରଙ୍କଠୁ ଟିକେ ପ୍ରଶଂସା ନେବି। ଆଉ ସେଇ ସମୟରେ ଶ୍ୱଶୁର ଆସି ପହଞ୍ଚିଗଲେ। ତରତର ହେଇ ରୋଷେଇ ଘରକୁ ଯାଇ ଶ୍ୱଶୁରଙ୍କୁ ପରସି ଦିଏ ଆଉ କାନ୍ଥକୁ ଆଉଜି ପଚାରେ ଶ୍ୱଶୁରଙ୍କୁ, ବାପା, ରୋଷେଇ ଭଲ ହେଇଛି ନା? ଆଉ ଶ୍ୱଶୁରଙ୍କ ଉତ୍ତରରେ ମୁଁ କ'ଣ ଶୁଣେ, କହୁଛି ଶୁଣନ୍ତୁ। ଅନ୍ଧା ତ ହେଇଛି ଆଉ ଖାଇଦେଲେ ଗଲା, ପେଟକୁ ଗଲେ ଗଲା, ଆଉ ଭଲରୁ ଆଉ କ'ଣ ମିଳିବ? ଭଲ ଆଉ ଖୋଜିବାଟା ବି ଭୁଲ। ଶ୍ୱଶୁରଙ୍କର ଏମିତି ରାଗିପାଚି କଥା କହିବାର ଶୁଣି ମୋ ମନଟା ବି ବହୁତ ମଉଳି ଯାଇଥିଲା, ବହୁତ ବି କଷ୍ଟ ହୋଇଥିଲା। ଭାବିଥିଲି ରୋଷେଇ ବୋଧେ ଖରାପ ହୋଇଛି, ସେଥିପାଇଁ ଏମିତି କହିଲେ। ଯେତେବେଳେ ପୁରା ପରିବାର ଖାଇକି ପ୍ରଶଂସା କରିଥିଲେ, ସେତେବେଳେ ଆହୁରି କଷ୍ଟ ହୋଇଥିଲା। ଶ୍ୱଶୁରଙ୍କ କହିବା ଶୈଳୀ ବହୁତ ମନେ ପଡ଼ି ବହୁତ କଷ୍ଟ ହେଉଥିଲା ମନକୁ। ଝିଅ ଘରକୁ ସାବିତ୍ରୀ ଭାର ନେଇ ଯାଇଥିଲେ। ଝିଅ ବସିବା ପାଇଁ ବି କହିଲେନି, କହିଲେ ବର୍ଷା ଆସିଲାଣି, ପଳାଅ, କାଳେ ଭିଗିଯିବ। ପାଣି ଟୋପେ ବି ପିଇବା ପାଇଁ ଦେବା ପାଇଁ ଝିଅ ପାଖରେ ସମୟ ନଥିଲା। ହେଲେ ବୋହୂ ଏତେ ଆଗ୍ରହରେ କରିଥିବା ଜିନିଷର